ସୁଭଦ୍ରା ସ୍କିଲିଂ କଥା ଯେଉଁ କଥା ହେଉଥିଲେ ଆମେ, ଏଥର ବିଭାଗ ପାଖାପାଖି କୋଟିଏ ମହିଳା ଆମ ପାଖେ ସୁଭଦ୍ରାରେ ଅଛନ୍ତି। ସେଥିରେ 21 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେଇମାନଙ୍କୁ ପାଖରେ ଯାହା ସ୍କିଲ୍ ଥିବ ତାକୁ ଚିହ୍ନିବା ପାଇଁ, ଯେମିତି ଆଇଆଇଏମ୍ ଆଉ ଏସ୍ବିଆଇର ଗୋଟେ ଷ୍ଟଡି ବାହାରିଛି କି 26% ଝିଅମାନେ ଯେଉଁମାନେ ସୁଭଦ୍ରା ପାଇଛନ୍ତି, ସେମାନେ ତାକୁ ବିଭିନ୍ନ କାମରେ ଲଗାଉଛନ୍ତି। ବିଭାଗ ସେଇମାନଙ୍କୁ ମାନେ ଚିହ୍ନିତ କରି ତାଙ୍କର ସ୍କିଲ୍କୁ ଅପସ୍କିଲ୍ ଏବଂ ରିସ୍କିଲ୍ କରି ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟାରେ ମାନେ ଏଣ୍ଟରପ୍ରିନରସିପ୍ ଦେବ, ତା ପାଇଁ ଚିନ୍ତା କରୁଛି। ଏବଂ କେନ୍ଦ୍ର ସରକାର ଯେଉଁ ସି କରିଛନ୍ତି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ସେଥିରେ ସୁଭଦ୍ରାର ଭଉଣୀମାନେ ସାମିଲ ହେବେ ଏବଂ ପ୍ରତିବର୍ଷ ଆମେ 1 ଲକ୍ଷ ମହିଳାଙ୍କୁ ସେଥିରେ ସାମିଲ କରି ତାଙ୍କୁ ଆତ୍ମନିର୍ଭର କରି ଗଢ଼ି ତୋଳିବା ବା ଏଣ୍ଟରପ୍ରିନରସିପ୍ କରିବା। ଏଥିରେ ବିଭାଗ ବି ସହାୟକ ହେବ ଏବଂ ଏଥିରେ ଯେଉଁମାନେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ବି ରହିବ।